ନମସ୍କାର ବନ୍ଧୁମାନେ। ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଆସୁଛି ଏକ ରୋମାଞ୍ଚକର ଟି-20 ଶୃଙ୍ଖଳା। ଆୟର୍ଲାଣ୍ଡ ମାଟିରେ ଭାରତୀୟ ଦଳ ଖେଳିବାକୁ ଯାଉଛି ଏକ ଗୁରୁତ୍ୱପୂର୍ଣ୍ଣ ଟି-20 ସିରିଜ୍, ଯେଉଁଠାରେ ଅନୁଭବୀ ଖେଳାଳିଙ୍କ ସହ ଅନେକ ଯୁବ ତାରକାଙ୍କ ଉପରେ ମଧ୍ୟ ରହିବ ସମସ୍ତଙ୍କର ନଜର। କିନ୍ତୁ ବନ୍ଧୁମାନେ, ଏହି ଶୃଙ୍ଖଳାରେ ଗୋଟିଏ ନାମ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି। ସୋସିଆଲ ମିଡ଼ିଆରୁ ଆରମ୍ଭ କରି କ୍ରିକେଟ ବିଶେଷଜ୍ଞ ପର୍ଯ୍ୟନ୍ତ ସମସ୍ତେ ଯାହାଙ୍କ ବିଷୟରେ କଥା ହେଉଛନ୍ତି, ସେ ହେଲେ ବୈଭବ ସୂର୍ଯ୍ୟବଂଶୀ। ଆୟର୍ଲାଣ୍ଡ ବିପକ୍ଷ ଏହି ଟି-20 ଶୃଙ୍ଖଳାରେ ବୈଭବ ସୂର୍ଯ୍ୟବଂଶୀ ଭାରତ ପାଇଁ ନିଜର ବହୁ ପ୍ରତୀକ୍ଷିତ ଡେବ୍ୟୁ କରିପାରିବେ ନା କି ଫ୍ୟାନ୍ମାନଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ? ଏହା ମଧ୍ୟରେ ଭାରତୀୟ ଦଳର ଅଧିନାୟକ ଶ୍ରେୟସ ଆୟର ଦେଇଛନ୍ତି ଏମିତି ଏକ ବୟାନ, ଯାହା ପରେ ବୈଭବଙ୍କ ଡେବ୍ୟୁକୁ ନେଇ ଚର୍ଚ୍ଚା ଆହୁରି ଜୋର ଧରିଛି। କିନ୍ତୁ ବନ୍ଧୁମାନେ, ଏହି ଭିଡ଼ିଓର ଶେଷରେ ଆମେ ଆପଣମାନଙ୍କୁ ଏମିତି ଏକ ସୂଚନା ଦେବୁ, ଯାହା ଶୁଣିବା ପରେ ଆପଣମାନେ ନିଜେ ଅନୁମାନ କରିପାରିବେ ଯେ ବୈଭବଙ୍କ ଡେବ୍ୟୁ ପ୍ରାୟ ନିଶ୍ଚିତ କି ନାହିଁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜିର ଏହି ରିପୋର୍ଟରେ ରହିଛି ଅନେକ ବଡ଼ ଖୁଲାସା। ତେବେ ଶ୍ରେୟସ ଆୟର ବୈଭବଙ୍କ ଡେବ୍ୟୁକୁ ନେଇ କହିଥିବା କଥା କ'ଣ, ତାହା ତ ଜାଣିବା, କିନ୍ତୁ ଏହା ପୂର୍ବରୁ ଯଦି ଆପଣମାନେ ଚାହୁଁଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀ ଏହି ଆୟର୍ଲାଣ୍ଡ ସିରିଜରେ ଭାରତ ପାଇଁ ଡେବ୍ୟୁ କରନ୍ତୁ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ବୈଭବ ସୂର୍ଯ୍ୟବଂଶୀ ଡେବ୍ୟୁ କରିବା ଉଚିତ କି ନୁହଁ, ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ, ଯିଏ ଗତ କିଛି ମାସ ଧରି ନିଜ ବିସ୍ଫୋରକ ବ୍ୟାଟିଂରେ କ୍ରିକେଟ ଜଗତକୁ ଚମକାଇ ଦେଇଛନ୍ତି। କିନ୍ତୁ ବନ୍ଧୁମାନେ, ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆୟର୍ଲାଣ୍ଡ ବିପକ୍ଷ ଶୃଙ୍ଖଳାରେ ବୈଭବ ସତରେ ଭାରତ ପାଇଁ ଡେବ୍ୟୁ କରିବେ କି ନା ତାଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ? ଏହି ପ୍ରଶ୍ନର ଉତ୍ତରକୁ ନେଇ ଭାରତୀୟ ଦଳର ଅଧିନାୟକ ଶ୍ରେୟସ ଆୟର ଦେଇଛନ୍ତି ଏଇଭଳି ବୟାନ ଏବଂ ତାଙ୍କର ସେ ବୟାନ ଶୁଣିବା ପରେ ଲକ୍ଷ ଲକ୍ଷ ଫ୍ୟାନ୍ କହୁଛନ୍ତି, ହଁ, ବୈଭବଙ୍କୁ ଡେବ୍ୟୁ ବର୍ତ୍ତମାନ ପ୍ରାୟ ନିଶ୍ଚିତ। କିନ୍ତୁ ଅନ୍ୟପଟେ କିଛି ପୂର୍ବତନ ଖେଳାଳି ମତ ଅଲଗା ରହିଛି। ସେମାନେ କହିବା କଥା, ଏତେ ଶୀଘ୍ର ଜାତୀୟ ଦଳରେ ସୁଯୋଗ ଦେବା ଠିକ୍ ହେବ ନାହିଁ। ତେବେ ପ୍ରକୃତ ସତ୍ୟ କ'ଣ? କ'ଣ କହିଛନ୍ତି ଅଧିନାୟକ? କ'ଣ ଭାବୁଛନ୍ତି ଚୟନକର୍ତ୍ତାମାନେ? ଏବଂ ସବୁଠାରୁ ବଡ଼ କଥା, ଯଦି ବୈଭବ ଡେବ୍ୟୁ କରନ୍ତି, ତେବେ କେଉଁ ଖେଳାଳିଙ୍କ ସ୍ଥାନରେ ତାଙ୍କୁ ଦଳରେ ନିଆଯିବ? କିନ୍ତୁ ତା ପୂର୍ବରୁ ଏକ କଥା ଆପଣମାନେ ମନେ ପକାଇ ଦେବାକୁ ଚାହୁଁଛୁ। କିଛି ବର୍ଷ ପୂର୍ବରୁ ଯେତେବେଳେ ଜଣେ ଯୁବ ଖେଳାଳି ନିଜ ଆକ୍ରମଣାତ୍ମକ ବ୍ୟାଟିଂ ଦ୍ୱାରା ଘରୋଇ କ୍ରିକେଟରେ ଚର୍ଚ୍ଚାରେ ଆସିଥିଲେ, ସେତେବେଳେ ମଧ୍ୟ ଅନେକ ଲୋକ କହୁଥିଲେ, ଏକ୍ଷଣି ସମୟ ହୋଇନାହିଁ। କିନ୍ତୁ ସେହି ଖେଳାଳି ପରେ ଭାରତୀୟ ଦଳର ଷ୍ଟାର ହୋଇଥିଲେ। ଏବେ ଇତିହାସ ପୁଣି ଥରେ ନିଜକୁ ଦୋହରାଇବାକୁ ଯାଉଛି କି? ବୈଭବ କି ହେବେ ଭାରତର ପରବର୍ତ୍ତୀ ସୁପରଷ୍ଟାର, ନା ଚାପ ତାଙ୍କ କ୍ୟାରିୟରକୁ ଅଟକାଇ ଦେବ? ଏହା ହେଉଛି ଆଜିର ସବୁଠାରୁ ବଡ଼ ଆଲୋଚନା। ଭାରତ ଏବଂ ଆୟର୍ଲାଣ୍ଡ ମଧ୍ୟରେ ହେବାକୁ ଯାଉଥିବା ଟି-20 ଶୃଙ୍ଖଳା କେବଳ ଆଉ ଗୋଟିଏ ସାଧାରଣ ଶୃଙ୍ଖଳା ହୋଇ ରହିନାହିଁ, କାରଣ ଏହି ଶୃଙ୍ଖଳା ମାଧ୍ୟମରେ ଭାରତୀୟ ଦଳ ଭବିଷ୍ୟତର ଖେଳାଳିମାନଙ୍କୁ ପରୀକ୍ଷା କରିବାକୁ ଯାଉଛି। ଟି-20 ବିଶ୍ୱକପକୁ ନଜର ରଖି ଯୁବ ଖେଳାଳିମାନଙ୍କୁ ସୁଯୋଗ ଦେବାର ଯୋଜନା ଚାଲିଛି ଏବଂ ଏହି କାରଣରୁ ବୈଭବ ସୂର୍ଯ୍ୟବଂଶୀଙ୍କ ନାମ ସବୁଠାରୁ ଆଗରେ ରହିଛି। ଗତ କିଛି ମାସ ଧରି ବୈଭବ ଯେଉଁ ପ୍ରକାର ବ୍ୟାଟିଂ କରିଛନ୍ତି, ତାହା ସମସ୍ତଙ୍କୁ ପ୍ରଭାବିତ କରିଛି। ପାୱାର ପ୍ଲେରେ ଆକ୍ରମଣାତ୍ମକ ବ୍ୟାଟିଂ, ବଡ଼ ବଡ଼ ଛକା ଏବଂ ଚାପ ସମୟରେ ମ୍ୟାଚ୍ ଜିତାଇବାର କ୍ଷମତା, ଏହିସବୁ ତାଙ୍କୁ ଅନ୍ୟ ଯୁବ ଖେଳାଳିଙ୍କ ଠାରୁ ଅଲଗା କରିଛି। ଏବେ ଆସିବା ସବୁଠାରୁ ଚର୍ଚ୍ଚିତ ବିଷୟକୁ। ଅଧିନାୟକ ଶ୍ରେୟସ ଆୟର ନିଜ ବୟାନରେ କହିଛନ୍ତି ଯେ ଭାରତୀୟ ଦଳ ସବୁବେଳେ ପ୍ରତିଭାଶାଳୀ ଯୁବ ଖେଳାଳିଙ୍କୁ ସମର୍ଥନ କରେ। ସେ କହିଛନ୍ତି, ଯଦି ଜଣେ ଖେଳାଳି ନିରନ୍ତର ଭଲ ପ୍ରଦର୍ଶନ କରନ୍ତି, ତେବେ ତାଙ୍କ ପାଇଁ ଜାତୀୟ ଦଳର ଦ୍ୱାର ସବୁବେଳେ ଖୋଲା ରହିଛି। ଏହି ବୟାନ ପରେ ବୈଭବଙ୍କ ଫ୍ୟାନ୍ମାନଙ୍କ ଉତ୍ସାହ ବହୁତ ବଢ଼ିଯାଇଛି। ଯଦି ଆମେ ବର୍ତ୍ତମାନର ପରିସ୍ଥିତିକୁ ଦେଖିବା, ତେବେ ବୈଭବଙ୍କ ଡେବ୍ୟୁର ସମ୍ଭାବନା ବହୁତ ଜୋରଦାର ଦେଖାଯାଉଛି, କାରଣ ଦଳ ପରିଚାଳନା ନୂଆ ଖେଳାଳିଙ୍କୁ ପରୀକ୍ଷା କରିବାକୁ ଚାହୁଁଛି। ଆୟର୍ଲାଣ୍ଡ ପରି ଦଳ ବିପକ୍ଷରେ ଏହା ଏକ ଭଲ ସୁଯୋଗ ହୋଇପାରେ। ଏବେ ପ୍ରଶ୍ନ ଉଠୁଛି, ଯଦି ବୈଭବ ଦଳରେ ଆସନ୍ତି, ତେବେ କିଏ ବାହାରିବ? ଏହାକୁ ନେଇ ବିଭିନ୍ନ ମତ ରହିଛି। କିଛି ବିଶେଷଜ୍ଞଙ୍କ ମତରେ ଜଣେ ସିନିୟର ବ୍ୟାଟରକୁ ବିଶ୍ରାମ ଦିଆଯାଇପାରେ। ଅନ୍ୟପଟେ କିଛି ଲୋକ କହୁଛନ୍ତି, ବୈଭବଙ୍କୁ ସଞ୍ଜୁ ସାମସନଙ୍କ ସ୍ଥାନରେ ଖେଳାଇବା ଉଚିତ। ତେବେ ବନ୍ଧୁମାନେ, ଆପଣଙ୍କ ମତରେ ବୈଭବ ସୂର୍ଯ୍ୟବଂଶୀକୁ ଆୟର୍ଲାଣ୍ଡ ବିପକ୍ଷ ଟି-20 ଶୃଙ୍ଖଳାରେ ଡେବ୍ୟୁ କରିବାର ସୁଯୋଗ ମିଳିବା ଉଚିତ କି ନାହିଁ, ନିଜର ମତାମତ ଦୟାକରି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।